ଏଇ ବର୍ତ୍ତମାନ ଭଞ୍ଜନଗର ଆମର ସ୍ଥାନୀୟ ବିଚାରପତିଙ୍କ ଘରେ ଯେଉଁ ଚୋରି ହେଇଛି, ଇଏ ଗୋଟେ ବିଚିତ୍ର ଧରଣର ଚୋରି ଯାହା ଆମ ଜୀବଦଶାରେ ଆମେ କେବେ ଜାଣିନଥିଲୁ କିମ୍ବା ଶୁଣିନଥିଲୁ। ଏ ଚୋରିମାନେ ଚୋରି କରିନାହାନ୍ତି, ଚୋରିଟାକୁ ଉପଭୋଗ କରିଛନ୍ତି, ଚୋରି ଉଦ୍ଦେଶ୍ୟରେ ପଶିଛନ୍ତି, କିନ୍ତୁ ଚୋରିଟାକୁ ଉପଭୋଗ କେମିତି କରିଛନ୍ତି, ସେ ଘରେ ପଶି ସାରଙ୍କ ଘରେ ଚକୁଳି କରି ଖାଇଛନ୍ତି, ତାଙ୍କ ଘରେ ମିଠା ବି ଖାଇଛନ୍ତି, ଚାହା କରିକି ମଧ୍ୟ ପିଇଛନ୍ତି, ମାନେ ଚୋରିଟାକୁ ସେ ସମ୍ପୂର୍ଣ୍ଣ ଉପଭୋଗ କରିଛନ୍ତି। ଚୋରି ତ ଚୋରି କରିଛନ୍ତି, କିନ୍ତୁ ଚୋରିକୁ କେମିତି ଉପଭୋଗ କରାଯାଏ ଏଇଟା ଗୋଟେ ବିଚିତ୍ର ଘଟଣା ଆମେ ଦେଖିବାକୁ ପାଇଛୁ। ସେଥିପାଇଁ ଗୋଟେ ଆମ ଜୀବଦଶା ଭିତରେ ଗୋଟେ ବିଚିତ୍ର ଚୋରିର ଘଟଣା ଗୋଟେ ସଦୃଶ ହେଇଛି। ଯେତେବେଳେ ସେ ଘରେ ପ୍ରବେଶ କରିଛନ୍ତି, ଅନୁପସ୍ଥିତ ଦେଖିଛନ୍ତି, ଘରେ କେହି ନାହାନ୍ତି, ସେ ସମ୍ପୂର୍ଣ୍ଣ ସେ ଘରଟି ତାଙ୍କର ବୋଲି ସେମାନେ ଅନୁଭବ କରିଛନ୍ତି। ସେ ସେଇ ତାଙ୍କ ଘରେ ସେ ଯାହା ଯେମିତି ଉପଭୋଗ କରିବା କଥା ସେ ପ୍ରକାର ଉପଭୋଗ କରିକି ଏ ଘଟଣାକୁ ସେ ଦେଇଛନ୍ତି। ଚକୁଳି ଗୋଟେ ଅଜବ ଘଟଣା, ସେ ବିରିବଟା ବୋଧେ ଥିଲା ଫ୍ରିଜରେ ସେମାନଙ୍କର, ସେ ତାକୁ ବାହାର କରିଛନ୍ତି ସେ ପୁରା ନିର୍ଭୟରେ। ଚୋରିମାନେ କେମିତି ସେମାନେ ଚାହିଁବେ ହଠାତ୍ ଚୋରି କରି ଏଠୁ କେମିତି ବାହାରିକି ପଳେଇଛୁ, ବଟ୍ ସେମାନଙ୍କ ଭିତରେ ସେ କୌଣସି ପ୍ରକାର ଭୟ ଭ୍ରାନ୍ତି ଜିନିଷ ନାହିଁ। ସେ ନିର୍ଭୟରେ ସେ ଭିତରେ ଚକୁଳି କରିଛନ୍ତି, ବିଭିନ୍ନ କାର୍ଯ୍ୟ କରିଛନ୍ତି, ଘଣ୍ଟା ଘଣ୍ଟା ସମୟ ବିତେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଟଙ୍କା ପଇସା ସୁନା ମଧ୍ୟ ନେଇକି ଯାଇଛନ୍ତି। ଗୋଟେ ବିଚିତ୍ର ଧରଣର ଚୋରି, ଆଉ ଏଇଟା ମାନେ ସାତିର ଚୋରି କହିଲେ କିଛି ଅତ୍ୟୁକ୍ତି ହେବନି। ପୁଣି ମଧ୍ୟ ଘର ଚୋରି କରିସାରିଲା ପରେ ଯେମିତି ଚିହ୍ନ ବର୍ଣ୍ଣ ମିଳିବନି ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି, ସଫା ସୁତୁରା ସବୁ କରାଇ ଦେଇଛନ୍ତି, କୌଣସି ଜାଗାରେ ଦାଗ ନ ଛାଡ଼ିକି ସେମାନେ ସେଥିରୁ ଗାଏବ ହେଇଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ବିଚିତ୍ର ଧରଣର ଚୋରି ଏବଂ ଏମାନେ ସାତିର ଚୋରି, ଇଏ ଯେଉଁ ଚୋର ଏ କାମ କରିଛନ୍ତି ଏହା ପୂର୍ବରୁ ମଧ୍ୟ ସାତ ଆଠଟା ସେ ଚୋରି କେସ୍ରେ ସେ ସମ୍ପୃକ୍ତ, ସେଥିପାଇଁ ଇଏ ବିରାଟ ବଡ଼ ଚୋରି କରିଥିଲେ ମଧ୍ୟ, ଛୋଟିଆ ଚୋରି ହେଇଥିଲେ ମଧ୍ୟ, କିନ୍ତୁ ଇଏ ଗୋଟେ ସାତିର ଚୋରି। ଆମର ଏଡିଜେ ସାର୍ଙ୍କ ଘରକୁ ସେ ଛୁଟିରେ ଯାଇଥିଲେ, ଛୁଟିରେ ଯିବା ସମୟରେ ମାନେ ସେଇ ମଉକା ନେଇକିରି ତାଙ୍କର ଦିନବେଳେ ଭିତରେ ପଶିଛନ୍ତି ବୋଲେ ଘର ଭିତରେ, ସେମାନେ ପୁରା ଘରୁ ପଶିକି ସେମାନେ ଗୋଟେ ମଜା ମଜଲିସ୍ କରିଛନ୍ତି। ସେ ଭିତରେ ସାର୍ଙ୍କର ଏଇ ଯେଉଁ ଚକୁଳି କରିକି ଖାଇଛନ୍ତି ସାର୍ଙ୍କ ଘରେ, ପୁଣି ସାର୍ଙ୍କ ଫ୍ରିଜରୁ ମିଠା ବାହାର କରିକି ଖାଇଛନ୍ତି, କୋଲ୍ଡ ଡ୍ରିଙ୍କ ବି ବାହାର କରି ପିଇଛନ୍ତି, ତାପରେ ସେମାନେ ଚୋରି କରି ନେଇକି ଯାଇଛନ୍ତି। ତାଙ୍କୁ ଗତକାଲି ଗିରଫ କରିକି ତାଙ୍କୁ କୋର୍ଟ ଫରୱାର୍ଡ ହେଇଛି, ସେମାନଙ୍କ ଏଗେନେଷ୍ଟ 331+2 and 3 ଲାଗିଛି, ହାଉସ୍ ଟ୍ରେସ୍ପାସ୍ ଆଣ୍ଡ ଚୋରି ପାଇଁ ବୋଲି ଲାଗିଛି। ଆଉ ସେ ଯେହେତୁ ସେଗୁଡ଼ିକ ନନ୍ଭେଲେବୁଲ ମାନେ ଏଚ୍ଜେମ୍ ଆମର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।